ବରପୁତ୍ର ଅସମ୍ମାନ। ଗାନ୍ଧୀବାଦୀ ନେତାଙ୍କୁ ସଜାଇଦେଲେ ବିଲାତି ବାବୁ, ଧୋତି ଛାଡ଼ି ପିନ୍ଧାଇଦେଲେ ପ୍ୟାଣ୍ଟ ସାର୍ଟ। ବରପୁତ୍ରମାନଙ୍କୁ ଏଭଳି ବାରମ୍ବାର ଅସମ୍ମାନ କାହିଁକି? ଆମେ କହୁଛୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ନବକୃଷ୍ଣ ଚୌଧୁରୀଙ୍କ କଥା। ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ପିନ୍ଧାଇଦେଲେ ବିଦେଶୀ ସାର୍ଟ ପ୍ୟାଣ୍ଟ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବକୃଷ୍ଣଙ୍କ କର୍ମଭୂମି ଅନୁଗୁଳ ସହରରେ ଥିବା ଗୋପବନ୍ଧୁ ପାର୍କ ଭିତରେ। ଅନୁଗୁଳ ସହରରେ ଗୋପବନ୍ଧୁ ପାର୍କ ପରିସରରେ ଥିବା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ପ୍ୟାଣ୍ଟ ସାର୍ଟ ପିନ୍ଧାଇ ଦେଇଛି ପୌର ପ୍ରଶାସନ, ଯାହାକୁ ନେଇ ଏବେ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ମହାନ ବ୍ୟକ୍ତିଙ୍କୁ ଏ ଅସମ୍ମାନ କାହିଁକି? ନବକୃଷ୍ଣ ଚୌଧୁରୀଙ୍କୁ କାହିଁକି ବାରମ୍ବାର ଅସମ୍ମାନ କରାଯାଉଛି ପୁଣି ତାଙ୍କରି ଜିଲ୍ଲାରେ? ବିନାଶ କାଳେ ବିପରୀତ ବୁଦ୍ଧି ଭଳି ଅନୁଗୁଳ ପୌର ପ୍ରଶାସନ ବା ଅନୁଗୁଳ ବିଜେଡ଼ି ନେତାଙ୍କର ବିନାଶ ବେଳ ଆସିଲାଣି କି? ସେଥିପାଇଁ ଏଭଳି ମହାନ ବ୍ୟକ୍ତିତ୍ୱମାନଙ୍କୁ ଅସମ୍ମାନ କରୁଛନ୍ତି କି? କିଛି ମାସ ପୂର୍ବରୁ ଏଭଳି ଏକ କାମ କରିଥିଲେ ଅନୁଗୁଳ ଜିଲ୍ଲାପାଳ। ଅନୁଗୁଳ ଜିଲ୍ଲାପାଳ ନବକୃଷ୍ଣ ଚୌଧୁରୀଙ୍କ ଫଟୋକୁ ଅଫିସରୁ କାଢ଼ି ଫିଙ୍ଗି ଦେଇଥିଲେ। ଯଦିଓ ଏନେଇ ଆନ୍ଦୋଳନ ହେବା ପରେ ପୁଣି ଆଣି ଲଗାଇଥିଲେ, ଏବେ ଅନୁଗୁଳ ପୌର ପ୍ରଶାସନ ତାଙ୍କ ପ୍ରତିମୂର୍ତ୍ତିକୁ ବିକୃତ କରିଛି। ଆମେ ସମସ୍ତେ ଜାଣନ୍ତି ନବକୃଷ୍ଣ ଚୌଧୁରୀ ଥିଲେ ଜଣେ ସାଧାସିଧା ମଣିଷ। ସରଳ ଜୀବନଶୈଳୀକୁ ସେ ପସନ୍ଦ କରୁଥିଲେ। ସବୁବେଳେ ସେ ଧୋତି ଓ ପାଇଜାମା ପିନ୍ଧୁଥିଲେ। ହେଲେ ଏଠି ପୌର ସଂସ୍ଥା କାହିଁକି ତାଙ୍କ ପ୍ରତିମୂର୍ତ୍ତିରେ ପ୍ୟାଣ୍ଟ ସାର୍ଟ ପିନ୍ଧାଇଦେଲା? କାହିଁକି ଏମିତି ଅସମ୍ମାନ? ଏହି ପ୍ରଶ୍ନ ଏବେ ବୁଦ୍ଧିଜୀବୀମାନେ ପଚାରିଲେଣି। ଯଦିଓ ଅନୁଗୁଳ ପୌର ପ୍ରଶାସନ ତାର ଭୁଲକୁ ସ୍ୱୀକାର କରିଛି, ତଥାପି ଏଭଳି ମହାନ ବ୍ୟକ୍ତିଙ୍କୁ କାହିଁକି ବାରମ୍ବାର ଅସମ୍ମାନ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ନବକୃଷ୍ଣ ଚୌଧୁରୀ ଗାନ୍ଧୀବାଦୀ ଥିଲେ, ଅତ୍ୟନ୍ତ ସରଳ ଜୀବନଯାପନ କରୁଥିଲେ। ଗୋଟେ ସାଧାରଣ ମଣିଷ ସହିତ ସେ ନିଜକୁ ସମ୍ପୃକ୍ତ କରୁଥିଲେ। ସାଧାରଣ ମଣିଷର ଖାଦ୍ୟ ଖାଉଥିଲେ, ଗାନ୍ଧୀ ଯେମିତି ଖାଉଥିଲେ, ବସ୍ତ୍ର ପୋଷାକ ପିନ୍ଧୁଥିଲେ, ଏବଂ ଜମିଦାର ଘରର ପୁଅ ହୋଇକରି ସେ ଜମିଦାରୀ ପ୍ରଥା ବିରୁଦ୍ଧରେ ଯାଉଥିଲେ। ତାଙ୍କର ସବୁ ଜମି ତ୍ୟାଗ କରିଦେଇକରି ସ୍ୱେଚ୍ଛାକୃତ ଦାରିଦ୍ର୍ୟ ଗ୍ରହଣ କରିଥିଲେ, ଏବଂ ତାଙ୍କର ପୋଷାକ ପତ୍ରରେ ନିହାତି ସରଳ ଥିଲେ। ଏବଂ ସେ ଯେଉଁ ପୋଷାକକୁ ବର୍ଜନ କଲେ, ସ୍ୱଦେଶୀ ପିନ୍ଧିଲେ, ବିଦେଶୀ ବସ୍ତ୍ରକୁ ବର୍ଜନ କଲେ, ଆମେ ଯଦି ତାଙ୍କୁ ସେ ବିଦେଶୀ ବସ୍ତ୍ର ପିନ୍ଧାଇଦେବା ଯାହା ବିରୁଦ୍ଧରେ ସେ ଲଢ଼େଇ କରୁଥିଲେ, କାରଣ ସେମାନଙ୍କ ପାଇଁ ସୂତା କାଟିବା ଥିଲା ଗୋଟେ ଆନ୍ଦୋଳନର ଗୋଟେ ମାଧ୍ୟମ, ତାଙ୍କ ଆନ୍ଦୋଳନର ଗୋଟେ ଦର୍ଶନ ଥିଲା। ଏବଂ ଆମେ ଯଦି ତାଙ୍କୁ ବିଦେଶୀ ବସ୍ତ୍ର ପିନ୍ଧାଇଦେବା, ତେବେ ଆମେ ନବକୃଷ୍ଣ ଚୌଧୁରୀଙ୍କୁ ପ୍ରକୃତରେ ମୂଲ୍ୟାୟନ କରିନାହାନ୍ତି, ତାଙ୍କ ସ୍ମୃତି ପ୍ରତି ଯଥାଯଥ ସମ୍ମାନ କରୁନାହାନ୍ତି ବୋଲି ବୁଝିବାକୁ ହେବ। ସେ ଧୋତି କୁର୍ତ୍ତା ପିନ୍ଧୁଥିବାର ଆମେ ତାଙ୍କୁ ଦେଖିଛୁ ବିଭିନ୍ନ ଫଟୋରେ, କିନ୍ତୁ ଆମେ ଦେଖାଯାଉଛି ଯେଉଁ ଗୋପବନ୍ଧୁ ପାର୍କରେ ତାଙ୍କର ଯେଉଁ ଅବୟବ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ବସାଯାଇଛି, ସେଥିରେ ତାଙ୍କୁ ଫୁଲ୍ ପ୍ୟାଣ୍ଟ ପିନ୍ଧାଯାଇଛି, ଯେଉଁଟାକି ସେ ପସନ୍ଦ କରୁନଥିଲେ, କାରଣ ଏହାକୁ ସେତେବେଳେ ବିଲାତି ପୋଷାକ ବୋଲି କୁହାଯାଉଥିଲା। ତେଣୁ ଯେଉଁମାନେ ଯେଉଁ କାରିଗରମାନେ ତିଆରି କରିଛନ୍ତି ତାଙ୍କର ଦୋଷ ନାହିଁ, ତାଙ୍କୁ ଯେଉଁମାନେ କାମ ଦେଇଛନ୍ତି ତାଙ୍କର ଏଇଟା ଦୋଷ। ଅନୁଗୁଳରୁ ମନୋଜ ଦେହୁରୀଙ୍କ ରିପୋର୍ଟ, ଦ କୁଇଫର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।